ଓ ହାଏ, ନମସ୍କାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଟ୍ରାଏ ମେକର୍ ଆଜ୍ଞା। ଆଜିର ଗୋଟେ ବିଷୟ ଗୋଟେ ଅଛି, ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନେବେ ନେଇକରି। ଆଜି ଗୋଟେ ଫିଲ୍ମ ରିଲିଜ୍ ହେଇଛି ବର୍ତ୍ତମାନ, I love you two, Tutu ନାୟକଙ୍କ I love you two. ଆଜିର ଯେଉଁ ମାନେ ଆମର ବୃନ୍ଦାବନ ଟକିଜରେ ଗୋଟେ ଭିଡ଼ିଓ ଆମେ ଦେଖୁଥିଲୁ, ରିଭ୍ୟୁ ଗୋଟେ ଭିଡ଼ିଓ, ସେ ଜଣେ ଆମର ଗୋଟେ ୟୁଟ୍ୟୁବରେ ଗୋଟେ ବନ୍ଧୁ କହୁଥିଲେ କି ମାନେ ଫିଲ୍ମଟି ବେକାର ହେଇଛି ଆଉ ସେମିତି କିଛି ଚାଲିନି, ସଫଳତା ପାଇନି। ଖାସ୍ କରି ଆମର ଫିଲ୍ମଟି ଆମର ବ୍ରହ୍ମପୁର ବି ରିଲିଜ୍ ହେଇପାରିନି। ସେଥିପାଇଁ କିଏ ଦାୟୀ ମ୍ୟାଡ଼ାମ୍, ମୁଁ କହିପାରିବିନି। କିନ୍ତୁ ଓଡ଼ିଆ ଫିଲ୍ମ ମାନେ ଆମେ ଶୁଣୁଥିଲୁ କି ସେ ଫିଲ୍ମଟି କ'ଣ 1 କ୍ରୋଡ଼, ମାନେ କୋଟିଏ 40 ଲକ୍ଷ ନା 30 ଲକ୍ଷ ଟଙ୍କାର ସେଇଟା ବଜେଟ୍ ହେଇଛି, ଭଲ ହେଇଥିବ, ହେଇଥାଇପାରେ ବୋଲି ମୁଁ ଶୁଣୁଥିଲି। ଭାବୁଥିଲି ମାନେ ନୂଆ ହିରୋ ହିରୋଇନ୍ ସମସ୍ତେ ଆସିଛନ୍ତି ନୂଆରେ, ଫିଲ୍ମଟା ଚାଲିବ ବୋଲି ଆମେ ବି ଆଶାବାଦୀ ଥିଲୁ। କିନ୍ତୁ ପ୍ରକୃତ କାରଣ କ'ଣ ହେଇଛି ମୁଁ ଜାଣିନି। ଆଉ ମୁଁ ଆଜି ଗୋଟେ ମାନେ ତାଙ୍କର ହିଁ ଗୋଟେ ପୋଷ୍ଟରରେ ମୁଁ ଦେଖିଥିଲି କି ଟୋଟାଲ୍ ଓଡ଼ିଶାରେ ସେଇ ଫିଲ୍ମଟି, ଓଡ଼ିଆ ମୁଭି, କେତେ 9, 10, 11, 12ଟା ହଲ୍ରେ ରିଲିଜ୍ ହେଇଛି। ତ ଆଜ୍ଞା, ମୁଁ ଏଠି ମୁଁ ଗୋଟେ ଇଏ ମାନେ ପଚାରିବାକୁ ଚାହୁଁଛି, ଫିଲ୍ମ ଯଦି ଆମର ଗୋଟେ ବନ୍ଧୁ କହିଥିଲେ କି ଫିଲ୍ମଟା ସେତେ ହେଇନି, କିନ୍ତୁ ସେଇଟା ଆମେ ଜାଣିଲୁ କି ଆଗରୁ ଏବେ 2 ଦିନ ଆଗରୁ ଯେଉଁ ସେ ଫିଲ୍ମ ନେଇକରି ବିବାଦ ହେଲା, ଖାସ୍ ମନୋଜ ମିଶ୍ର ଫାଷ୍ଟ ଆସିଲେ, ତାପରେ ଆଜି ସକାଳେ ମାନେ କିଛି ଘଣ୍ଟା ପୂର୍ବରୁ ଅନୁଭବ ମହାନ୍ତି ଆସିଥିଲେ, ତାପରେ ଟୁଟୁ ନାୟକ ବାଇଟ୍ ଚାଲିଛି। ତ ସେ ମଧ୍ୟରେ ଫିଲ୍ମଟି ପୁରା ମାଡ଼ ଖାଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇ ହିସାବରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଯେଉଁ ଗୋଡ଼ ଟଣାଟା ଅଛି ଚାଲିଛି, ଆଉ ଏଇଟା ଚାଲିଥିବ ହିଁ ଚାଲିଥିବ। ଆଉ ଗୋଟେ କଥା କହିବି, ମାନେ ବହୁତ ସାରା ବାଇଟ୍ ମୁଁ ଦେଖିଛି, ଟୁଟୁ ନାୟକଙ୍କର ଗୋଟେ ମାନେ ବସି ଟିକେ ମାନେ ପ୍ରଳାପ ଅଧିକ, ସେଥିଯୋଗୁଁ ତାଙ୍କ ନିଜ ଫିଲ୍ମ ତାଙ୍କ ନିଜେ ହିଁ ବୁଡ଼େଇ ଦେଲେ। ଆଉ ଗୋଟେ କଥା ହେଲା, ଏଇଟା ଆମେ ଜାଣିଥିଲୁ ବି, ଗତ ବର୍ଷ ମାଇଣ୍ଡ ଗେମ୍ ରିଲିଜ୍ ହେଇଥିଲା, ତ ସେଇଟା ମାନେ ମନୋଜରୁ କ'ଣ କେମିତି ହଇରାଣ କରିଥିଲେ, ସେଇଟା ସମସ୍ତେ ଓଡ଼ିଶାବାସୀ ପୁରା ଦେଖିଛନ୍ତି। ସେଥିରେ ଟୁଟୁ ଟୁଟୁ ନାୟକଙ୍କର ଭୂମିକା କ'ଣ ଥିଲା ସମସ୍ତେ ଜାଣିଛନ୍ତି। ଆଉ ଭାଇ, ସେଇଟା ତ ଜାଣିବା କଥା କି ମାନେ ଆମର ଗୋଟେ ଓଡ଼ିଆ ଢଗ ଅଛି ନା, ତାଳ ଗଛକୁ ନେଇକରି, ହଁ, ଉପର ଭଙ୍ଗା ହସୁଛି, ତଳ ଭଙ୍ଗା ଖସୁଛି, ମଝି ଭଙ୍ଗା କହୁଛି ତୋ ଦିନ ପାଳି ବି ଆସୁଛି। ଆପଣ ବୁଝିପାରିଥିବେ କ'ଣ ହେଇଛି କଥାଟା। ମାନେ କ'ଣ କରିବା, ସେଇଟା ବଡ଼ି ଦୁଃଖର ବିଷୟ କି ଆମର ଏତେ ବଡ଼ ଭଲ ବଜେଟ୍ ମୁଭିର ଫିଲ୍ମଟା ମାଡ଼ ଖାଇଲା। ଆମେ ଅନୁମାନ କରିଥିଲୁ ଚାଲିବ ବୋଲି, କିନ୍ତୁ 2 ଦିନ ଭିତରେ ଯେଉଁ ଯେଉଁ ପ୍ରକାର ମାନେ କଣ୍ଟ୍ରୋଭର୍ସି ଷ୍ଟାର୍ଟ କଲେ ଫିଲ୍ମ ନେଇକରି, ତ ସେଥିମଧ୍ୟରେ ଓଡ଼ିଆ ଫିଲ୍ମ ମାନେ ଭଲ ବଜେଟ୍ର ଫିଲ୍ମଟା ମାଡ଼ ଖାଇଲା। ବାସ୍, ଓକେ, ବାଏ।